ଦେଖନ୍ତୁ, କରୋନାର ଦ୍ୱିତୀୟ ଲହର ସରିଲା ପରେ ଦୀର୍ଘ 3 ମାସ ପରେ ଆଜି ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କର ଏସ୍ଓପି ପରେ ପୁଣି ଜିଲ୍ଲା ପ୍ରଶାସନ ଗତକାଲି ଏସ୍ଓପି ମଧ୍ୟ ରଖିଛି ଯେ କେନ୍ଦୁଝର ଜିଲ୍ଲାରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ନଡ଼ିଆ ରାଣୀ, ନଡ଼ିଆ ଦେବୀ ମା ତାରିଣୀଙ୍କର ଆଜି ମନ୍ଦିର ଖୋଲିଛି। ବହୁ ପ୍ରତୀକ୍ଷିତ ପରେ ଆଜି ଯେଉଁ ଭକ୍ତମାନେ ଅଛନ୍ତି, ବ୍ୟାକୁଳ ହୋଇକି ଥିଲେ ଭକ୍ତ, ଆଜି ଦର୍ଶନ କରିବାକୁ ଆସିଛନ୍ତି ଏବଂ ବିଶେଷ କୋଭିଡ୍ କଟକଣା ଭିତରେ ଆଜି ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆମ ଗହଣ୍ଡେ ଅଛନ୍ତି ମନ୍ଦିରର ଟ୍ରଷ୍ଟର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ନିର୍ବାହୀ ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବା କିଭଳି ବ୍ୟବସ୍ଥା କରାଯାଇଛି ମନ୍ଦିର ତରଫରୁ, କୋଭିଡ୍ କଟକଣା ନେଇକି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସିଧାସଳଖ। ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମାତାରାଣୀ ଠାକୁରାଣୀ ଟେମ୍ପଲ ଟ୍ରଷ୍ଟ। କାଲି ସନ୍ଧ୍ୟା ଆକ୍ଚୁଆଲି ଆମେ ଲେଟ୍ରେ ଖବର ପାଇଲୁ, ଯେଉଁ କଲେକ୍ଟରଙ୍କ ଅର୍ଡ଼ର କଲେ କାଲି ଜିଲ୍ଲା ପ୍ରଶାସନ ଯେ ଆଜିଠୁ ମନ୍ଦିର ଖୋଲିବ ବୋଲି। ତାପରେ ଆମେ ରାତି ଭିତରେ ସବୁ ଆରେଞ୍ଜମେଣ୍ଟ ତ ପ୍ରାୟ ସରିଯାଇଥିଲା ଆମର ଆରେଞ୍ଜମେଣ୍ଟ, କାଲି ବାକି ସବୁ ଜିଲ୍ଲା ପ୍ରଶାସନ ଆଉ ଆମ ସିକ୍ୟୁରିଟି ବାଲା ମନ୍ଦିରର ଯେଉଁ ଅଛନ୍ତି ଆମର ପୂଜକ ଭାଇମାନଙ୍କ ସାଙ୍ଗରେ କାଲି ରାତି କଥାବାର୍ତ୍ତା କରିକି ଆଜି ଆମେ ସକାଳ 7ଟାରୁ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା କରିଛୁ। ବାକି ଆମ ସାମ୍ନାରୁ ଗୋଟେ ଗେଟ୍ ଦେଇକି ସମସ୍ତେ ପଶିବେ, ଆଉ ସେଠି ଆମେ ପୁରା ବ୍ୟାରିକେଡ଼୍ର ବନ୍ଦୋବସ୍ତ କରିଛୁ, ଉପରେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ତାର୍ପିଲିନ୍ର ବି ବନ୍ଦୋବସ୍ତ କରାହୋଇଛି। ତାପରେ ମନ୍ଦିର ଭିତରେ ମଧ୍ୟ ପୁରା ବ୍ୟାରିକେଡ଼୍ କରାହୋଇଛି, ଭକ୍ତମାନେ ଜଣେ ଜଣେ କରିକି ମନ୍ଦିର ଭିତରକୁ ପଶିକି ମାଆଙ୍କ ଦର୍ଶନ କରିକି ଯାଉଛନ୍ତି, ଆଉ ପୁରା ପ୍ରସ୍ଥାନ ଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ଼୍ର ବନ୍ଦୋବସ୍ତ କରାଯାଇଛି। ତାପରେ ଭକ୍ତଙ୍କ ସୁବିଧା ପାଇଁ ଆମେ ଜୋତା ଷ୍ଟାଣ୍ଡ କରିଛୁ, ଲକର୍ ରୁମ୍ ବି କରିଛୁ, ଆଉ କୌଣସି ପ୍ରକାର ଭୋଗ ଫୁଲ ଦୀପ ସବୁ ବାରଣ କରାଯାଇଛି ସରକାରଙ୍କର କୋଭିଡ଼୍ ଗାଇଡ଼ଲାଇନ୍ ଅନୁସାରେ। ଆଉ ଯେଉଁ କୋଭିଡ଼୍ ଗାଇଡ଼ଲାଇନ୍ ଅନୁଛି, ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜର୍ ହେଇକି ଆସିବେ ମନ୍ଦିରରେ, ଆମର ସବୁ ବନ୍ଦୋବସ୍ତ କରିଛୁ ଟ୍ରଷ୍ଟ ତରଫରୁ। ମନ୍ଦିର ହେଉଛି ସକାଳ 7:30ରୁ 12:30 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ଦର୍ଶନ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି, ଏବଂ ଉପରଓଳି 4ଟାରୁ 7ଟା ପର୍ଯ୍ୟନ୍ତ ମଧ୍ୟ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ଧନ୍ୟବାଦ। ଏ ଶୁଣିଲେ କିପରି କୋଭିଡ଼୍ କଟକଣାକୁ ନେଇକି ଯେଉଁ ବିଶେଷ ଯେଉଁ ବ୍ୟବସ୍ଥା କରାଯାଇଛି, ତେବେ ମାଆଙ୍କର ଏଇ ଯେଉଁ ଇଏ ଭିତରେ କଟକଣା ଭିତରେ ମାଆଙ୍କର ନୀତିକାନ୍ତି କିପରି ଭାବେ ପୂଜା ପାଉଛନ୍ତି, ସିଧାସଳଖ ଆମ ପାଖରେ ଆମ ସହିତ ପୂଜକ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ପାଖକୁ ସିଧାସଳଖ ଆମେ ପ୍ରତିକ୍ରିୟା। ମୋ ନାଁଟା ପ୍ରଦୀପ କୁମାର ଦେହୁରୀ, ମୋତେ ବାବୁନ ନାମ ସମସ୍ତେ ଜାଣୁଛି। କ'ଣ କେମିତି ମାଆଙ୍କର ଆଜି ବିଶେଷ ଉପଚାର ହେଉଛି, କ'ଣ ହେଉଛି ମାନେ କୋଭିଡ଼୍ କଟକଣା ଭିତରେ କେମିତି ମାଆଙ୍କର ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁ ନୀତିକାନ୍ତି ରହୁଛି ଆମର, ଯେମିତି ମାଆଙ୍କ ପାଖରେ ଦୈନନ୍ଦିନ ନୀତିକାନ୍ତି ହୁଏ, ସେମିତି ଆମେ ବ୍ରହ୍ମ ମୁହୂର୍ତ୍ତରୁ ଆସି ପୂଜକମାନେ ମାଆଙ୍କର ସ୍ନାନ ମହାସ୍ନାନ ଏହା କରିବା ପରେ ମାଆଙ୍କର ଭୂଷଣ କଲୁ, ଭୂଷଣ ପରେ ମାଆଙ୍କର ଷୋଡ଼ପଚାର, ଷୋଡ଼ପଚାର ପୂଜା ପରେ ମଙ୍ଗଳ ଆଳତୀ, ଏହାପରେ ଆମକୁ ମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶ ଥିବା 7:30 ବେଳେ ମନ୍ଦିର ଖୋଲିବ, ତା ପୂର୍ବରୁ ଆମେ ସମସ୍ତ ପ୍ରସ୍ତୁତି ଛାଡ଼ି ଦେଇଥିଲୁ ଏବଂ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଏବଂ କରୋନା ଦାଉରୁ ରକ୍ଷା ପାଇବା ହିସାବରେ ମଧ୍ୟ ପ୍ରଶାସନ ଆମର ଏଠି ପଦକ୍ଷେପ ନେଇଛନ୍ତି। 5 ଲାଇନ୍ ବିଶିଷ୍ଟ ବ୍ୟାରିକେଡ଼୍ କରାଯାଇଛି, ଲୋକମାନେ ଖରା ବର୍ଷାରୁ ରକ୍ଷା କରିବା ପାଇଁ ଟେଣ୍ଟର ବ୍ୟବସ୍ଥା ହୋଇଛି, ମାଆଙ୍କୁ ଦର୍ଶନ କରିବା ଆସିବା ପୂର୍ବରୁ ଭକ୍ତମାନେ ସାନିଟାଇଜର୍ ହୋଇକି ଆସିବେ, ମାଆଙ୍କୁ ଦର୍ଶନ କରି ପ୍ରସ୍ଥାନ ସମୟରେ ମଧ୍ୟ ସାନିଟାଇଜର୍ ହୋଇକି ବାହାରିବେ, ଏଇଭଳି ବିଭିନ୍ନ ପ୍ରକାର ପ୍ରସ୍ତୁତ ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ପ୍ରଶାସନରୁ ବ୍ୟାପକ ଭାବରେ ପୁଲିସ ମୁତୟନ ଅଛନ୍ତି, ଆମର ମନ୍ଦିର ସିକ୍ୟୁରିଟି ସମସ୍ତେ ସହଯୋଗ କରୁଛନ୍ତି, ଭକ୍ତମାନେ କେମିତି ସୁବନ୍ଦୋବସ୍ତରେ ମାଆଙ୍କର ଦର୍ଶନ କରି ଫେରିବା ପାଇଁ ନିମନ୍ତେ। ମନ୍ଦିର ତରଫରୁ ଦେଖନ୍ତୁ, ଯେଉଁ ସୀମିତ କରିଦିଆଯାଇଛି ସମୟକୁ 7:30ରୁ 12:30 କିମ୍ବା ହେଉଛି ଯେଉଁ ହେଉଛି କରାହେଇଛି 4ଟାରୁ ଇଏ, କିନ୍ତୁ ପୂଜାରେ କିଛି ନିୟମ ମାନେ ବଦଳ କରାହେଇଛି କି ମନ୍ଦିରରେ ହେଉଛି ସୀମିତ କରାହେଇଛି ନା ପୂଜା ତା ଭିତରେ ଠିକ୍ ଚାଲୁଛି, ଆଳତୀ ଠିକ୍ ହେଉଛି? ନାଇଁ, ପୂଜାର କିଛି ସମୟ ପରିବର୍ତ୍ତନ କରାଯାଏ ନାହିଁ, ଆମର ମାଆଙ୍କ ପାଖରେ ଯେଉଁ ସମୟରେ ସକାଳ ଷୋଡ଼ପଚାର ମଙ୍ଗଳ ଆଳତୀ ଯଥା ସମୟରେ ହେଉଛି, ଆମର 10ଟା ବେଳେ ଅନ୍ନଭୋଗ ସିଏ ଯଥା ସମୟରେ ହେଉଛି, 5ଟା ବେଳେ ଚକୁଳି ପ୍ରସାଦ ଲାଗୁଛି ସିଏ ଯଥା ସମୟରେ, ଏବଂ ଆଳତୀ ସନ୍ଧ୍ୟା ଆଳତୀ 8ଟା ସମୟରେ ମଧ୍ୟ ମାଆଙ୍କର ସନ୍ଧ୍ୟା ଆଳତୀ ଭୋଗ ସିଏ ଠିକ୍ ଯଥା ସମୟରେ ହେଉଛି, ଏହାର କିଛି ପରିବର୍ତ୍ତନ ନାହିଁ, କେବଳ ଭକ୍ତମାନେ ଆସିବା ପାଇଁ ଦର୍ଶନ କରିବା ପାଇଁ ସମୟ ଟିକେ କମେଇ ଦିଆଯାଇଛି। ଧନ୍ୟବାଦ। ଏ ଶୁଣିଲେ ପୂଜକଙ୍କ ପାଖରୁ ବିଶେଷ ଉପଚାର ଇଏ ଆଉ ପୂଜା କେମିତି ବିଧିରେ ହେଉଛି, କେମିତି ନୀତିକାନ୍ତି ହେଉଛି। ତେବେ ଆମ ଗହଣ୍ଡେ କିଛି ଭକ୍ତ ବି ଅଛନ୍ତି, କେତେ ବ୍ୟାକୁଳ, କେମିତି ମାଆଙ୍କର ଆଜି ସେ ଭାବବିହୂଣ ହେଉଛନ୍ତି, ହେଉଛି ମାଆଙ୍କର ଦର୍ଶନ ଏତେ ଦିନ ପରେ 3 ମାସ ପରେ ମାଆଙ୍କର ଆଜି ଦର୍ଶନ ହେଇଛି, ତ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ସିଧାସଳଖ? ମୋ ନାଁ ସତ୍ୟବ୍ରତ ରାଉତ, ମୁଁ ଜଣେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଏବଂ ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି, ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ଭାବ ଜାଗ୍ରତ ହୋଇଛି, ଯେଉଁମାନେ
चातक भरी चाह रही थे आज आप देखुंत लाइन में कैसे श्रृंखलित दर्शन चली मंदिर ट्रस्ट तरफ जो सब व्यवस्था करा ग्रहणजोग्य मान शुभेच्छा जनावे किंतु मुझे सका खबर कागज देखिली षाठी पंसठी वर्ष लोक मंदिर दर्शन में बारण कराई कि दस वर्षर शिशु मान बारण ठीक अच्छे किंतु साधारण वृद्ध बयस लोक मैंने बेसी टे धर्मपरायण था तेणु जदि ट्रस्ट तरफ से विचार कर दर्शन आगामी दिन सुजोग दि जाए तो ट्रस्ट बोर्ड को धन्यवाद दिज्व शुणिले भक्त आज कहते दाबी रोचे अनुरोध रोचे सरकार को जदि वयस्क लोक मैंने वयस्क भक्त मानक भी टी एलाउ कर छुआ को ना ना वयस्क भक्त को एलाउ कर मंदिर माँ को दर्शन करी कृपा सान्निध्य लाभ करेंगे तेज आम घर आउ किसी भक्त अच्छा सीधा सख प्रतिक्रिया कौन कह विक्रम सिंह दर्शन ठीक ठाक अच्छी माँ को जमी सानिटाइज होगी आस मोबाइल रखापे सुजोग दिखाई तापर जोता स्टाण भी कराई जो जोता लोक मैंने कितनी हईरा न हो मंदिर प्रशासन जहाँ से दृष्टि रखी से गोटे भल कथ स्वागत पदक्षेप तापर निश्चिंत आम देखा चाहूँ आसला ब्यारिकेड बहुत व्यवस्था भल व्यवस्था रही गोटे ऊपर छाउनी रही जोटा कि लोक किसी गोटे हईरा हे कि लोक आसे मुंड बुलू कार कौन करते खरा होता जो सुविधा करपर आसा आम भितर देख लु दर्शन भी ठीक रोचे ना नना कौन भिड़ रोच ना डिस्टेंस सोशल डिस्टेंस भी रोचे दर्शन भी आराम से होती लोक ठीक से बाहर को जापारती कि यार जो रोचे जो दर्शन टी रही जो भाई कहले वृद्ध लोक दिहा दिहे भल हाँ कहना लोक तो बहुत मानते चिंता कर ठाकुर दर्शन करेंगे आ सब लास्ट में मुझे मंदिर प्रशासन टे कह गोटे भल स्वागत पदक्षेप नहीं ये सब सुव्यवस्था करंदिर अच्छी बहुत मंदिर में सुव्यवस्था अच्छी कितनी आम केन्दूर जिला को लेकिन जो जमी सुव्यवस्था कराई ढेर बहुत भल अच्छी तेज शुणिले आम जो शांति व्यवस्था जो होती मंदिर जो ये जो व्यवस्था कर मंदिर प्रशासन जो व्यवस्था कर शांति व्यवस्था से भारी खुशी अच्छा भक्त अब सोशल डिस्टेंस होती आम गए आज जो भक्त मत अच्छे आज्ञा दीर्घ तीन मस बंद पर आज खोलाई आक तो विशेष नहांती जहाँ भी अच्छा भल शांति समय दर्शन चलती है धन्यवाद भक्तों प्रतिक्रिया देखिले आज केन्दूर एवं किपरि भाव एत दिन चातक पक्षी भाई सब भक्त रही।